ତାହେଲେ ମଣିଷର କର୍ମର ବାଲାନ୍ସ ହୁଏ କେମିତି? ଆମେ କାହା ମନରେ ବହୁତ କଷ୍ଟ ଦେଇଦେଲେ, ତାପରେ ପୁଣି ମନ୍ଦିର ପଳେଇଲେ, ମନ୍ଦିରରେ ପୂଜା ପାଠ କଲେ, କିଛି ଦାନ ଧର୍ମ କଲେ, ବାସ୍ କ'ଣ କର୍ମର ହିସାବ କିତାବ ହେଇଗଲା? ନା। ଯଦି ଆମେ କାହା ମନରେ କଷ୍ଟ ଦେଇଛେ ଏବଂ ତାହା ଆଖିରୁ 4 ବୁନ୍ଦା ଲୁହ ଗଡ଼େଇଛେ, ତାହେଲେ ଆମ ଆଖିରୁ 8 ବୁନ୍ଦା ଲୁହ ଗଡ଼ିବା ପର୍ଯ୍ୟନ୍ତ ଆମର ହିସାବ କିତାବ ହେଇନଥାଏ। ତାପରେ ଯାଇକି ଆମର ହିସାବ କିତାବ ହୁଏ। ଯଦି ଆମେ କାହାକୁ ଚିଟ୍ କରିଛେ, ତାହେଲେ କିଏ ନା କିଏ କେବେ ନା କେବେ ନିଶ୍ଚିନ୍ତ ଆମକୁ ଚିଟ୍ କରିବ। ଆଉ ଯଦି କାହାକୁ ଆମେ ମଝି ରାସ୍ତାରେ ସିଏ ଖୋଜୁଥିବା ସମୟରେ ଏକୁଟିଆ ଛାଡ଼ି ଦେଇ ଯାଇଛେ, ତାହେଲେ କେବେ ନା କେବେ କେମିତି କିଏ ନା କିଏ ନିଶ୍ଚିନ୍ତ ସେହି ଜିନିଷ ଫେରିକି ଆସିବ। ଆପଣ ଖୋଜୁଥିବା ବେଳେ ସିଏ ଆପଣଙ୍କୁ ଛାଡ଼ିକି ଚାଲିଯିବ। ଏଇଟା ହେଉଛି କର୍ମର ହିସାବ କିତାବ। ଆମେ ଯାହା ହିଁ କରିଥାଉ ସେହା ହିଁ ରିଟର୍ନ ଆସିଥାଏ ଆମ ପାଖକୁ। ସେଥିପାଇଁ ଏମିତି କିଛି କର୍ମ କରିବା ଉଚିତ ନୁହେଁ ଯେଉଁ କର୍ମ କରିବା ଦ୍ୱାରା ଭାବିଲେ ଲାଗିବ ଯେ ସେଇ କର୍ମ ମୋ ସାଙ୍ଗେ ରହିଲେ ମୋତେ କେତେ କଷ୍ଟ ହେବ। ତେଣୁକରି କାହା ମନରେ ଦୁଃଖ ଦେବା କଥା ନୁହେଁ କି ଭୁଲ କର୍ମ କରିବା ଉଚିତ ନୁହେଁ।